ପ୍ରଥମେ ଝଗଡ଼ା, ପରେ କୋଳାକୋଳି। ସାମ୍ନାକୁ ଆସିଲା ବିରାଟ ଓ ଗମ୍ଭୀରଙ୍କ ମିଛି ମିଛିକା ଅନ୍ତରଙ୍ଗ ମୁହୂର୍ତ୍ତର ଭାଇରାଲ ଭିଡ଼ିଓ, ଯାହା ଏବେ ସହଜରେ ହଜମ କରିପାରୁ ନାହାନ୍ତି କିଙ୍ଗ କୋହଲିଙ୍କ ବଡ଼ ବଡ଼ ଫ୍ୟାନ୍। ତ ଫ୍ରେଣ୍ଡ, କ'ଣ ସତରେ ବାଘ ସାଙ୍ଗରେ ପୁଣି ହରିଣର ଦୋସ୍ତି, ନା ହରିଣ ନିଜ ପ୍ରାଣ ଭୟରେ ଯାଇ ଆପେ ଆପେ ବାଘ ପାଖରେ ଶରଣ ପଶିଛି? ତେବେ ଆସନ୍ତୁ ଜାଣିବା ଏବେ କିଛି ଦିନ ପୂର୍ବରୁ ସୃଷ୍ଟି ହୋଇଥିବା ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ସେଇ ପଶାପାଲିର ଘମାଘୋଟ ଲଢ଼େଇ ସମ୍ପର୍କରେ। ଏହା ପୂର୍ବରୁ ଯଦି ଆପଣମାନେ ବିରାଟ କୋହଲିଙ୍କୁ ନିଜର ଆଇଡଲ୍ ବୋଲି ଭାବୁଛନ୍ତି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ଟିଏ କରି ଆମ ଚ୍ୟାନେଲକୁ ସୋ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡ, ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଝଗଡ଼ା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବଡ଼ ଘର ବଡ଼ ଗୁମର କଥା ଭଳି ଲୋକମାନେ ଏବେ ଉଭୟ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରକୁ ଟାହି ଟାପରା ମଧ୍ୟ କରୁଛନ୍ତି। ତେବେ ସେଦିନ କିଏ ପ୍ରଥମ ଝଗଡ଼ା ଆରମ୍ଭ କରିଥିଲା ଆଉ କାହିଁକି ଆରମ୍ଭ କରିଥିଲା, ସେ କଥା ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ। ତ ଫ୍ରେଣ୍ଡ, ପୂର୍ବରୁ ଲକ୍ଷ୍ନୌ super giant versus royal challenger ବାଙ୍ଗାଲୋରର ମ୍ୟାଚ୍ ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ କଥା କଟାକଟି ହେବା ସହିତ ମୁହାଁମୁହିଁ ହୋଇଥିଲେ ଏହି ଦୁଇ ଭାରତୀୟ ଖେଳାଳି। ସୂଚନା ମୁତାବକ, ସେହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ହରାଇ ଦେଇଥିଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଲୋ ସ୍କୋରିଂର ଏହି ମ୍ୟାଚ୍ରେ ଆର୍ସିବି ତା'ର ଜଲବା ଦେଖାଇବା ସହିତ ଲକ୍ଷ୍ନୌକୁ ତା'ର ନିଜ ମାଟିରେ ଅଥବା ଚେନ୍ନାଇରେ ହରାଇବା ସହ ଲକ୍ଷ୍ନୌ ସୁପର ଜାଏଣ୍ଟଙ୍କ ଫ୍ୟାନ୍ମାନଙ୍କ ସମେତ ସମସ୍ତ ଖେଳାଳିମାନଙ୍କୁ ସ୍ତବ୍ଧ କରିଦେଇଥିଲା ବିରାଟ ସେନା। ହେଲେ ସେହି ମ୍ୟାଚ୍ ଶେଷ ହେବା ପରେ ଯାହା କିଛି ଦେଖିବାକୁ ମିଳିଥିଲା, ତା ବୋଧହୁଏ କ୍ରିକେଟ ଇତିହାସରେ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ମ୍ୟାଚ୍ ପରେ ବାଙ୍ଗାଲୋରର ଖେଳାଳି ବିରାଟ କୋହଲି ଏବଂ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀର ମୁହାଁମୁହିଁ ହୋଇଥିଲେ, ଯାହା ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବାର ପ୍ରମାଣ ମଧ୍ୟ ଦେଇଥିଲେ। ଅସଲ କଥା ହେଲା, ମ୍ୟାଚ୍ ପରେ ବାଙ୍ଗାଲୋରର ସବୁ ଖେଳାଳି ହାତ ମିଳାଇଥିଲେ। କ୍ରିକେଟ ମ୍ୟାଚ୍ରେ ଖେଳ ଶେଷ ହେବା ପରେ ହାତ ମିଳାଇ ପଡ଼ିଆକୁ ରିଟର୍ଣ୍ଣ କରିବା ଏକ ପ୍ରକାର ପରମ୍ପରା ମଧ୍ୟ ରହିଛି। ହେଲେ ଏହି ସମୟରେ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର। ଆଫଗାନ ଖେଳାଳି ନବୀନ ଉଲ୍‌ହକଙ୍କ ସହ ହାତ ମିଳାଇବା ସମୟରେ ବିରାଟ କୋହଲି କିଛି କଥା କହୁଥିବା ଦେଖିବାକୁ ମିଳିଥିଲା। ଆଉ ଏଉଠୁ ଆରମ୍ଭ ହୋଇଥିଲା କଥା କଟାକଟି। ପଡ଼ିଆରେ ନବୀନ ଉଲ୍‌ହକ ଆଉ କୋହଲିଙ୍କ ଭିତରେ କଥା କଟାକଟି ହେବା ପରେ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀର ଆଉ ବିରାଟ କୋହଲିଙ୍କ ଭିତରେ ବି ସେମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ସେଇଠାରେ ଉପସ୍ଥିତ ରହିଥିବା ସିନିୟର ଖେଳାଳିମାନେ ଯେତେ ବୁଝାଇଲେ ବି ବୁଝିବା ପାଇଁ ପ୍ରସ୍ତୁତ ହୋଇନଥିଲେ ଏହି ଦୁଇ ଭେଟରାନ୍ ଖେଳାଳି। ପରେ ପରେ ବିସିସିଆଇ ଏହି ଖେଳାଳିମାନଙ୍କ ଉପରେ ମୋଟା ଅଙ୍କର ଜୋରିମାନା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ଏଇଆ ଯେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଝଗଡ଼ା ଏଇ କେତେଟା ଦିନ ବିତିଛି, ଏବେ କିନ୍ତୁ ଦୁଇ ଜଣଙ୍କ ଭିତରେ ମିଳାମିଶାର ଭିଡ଼ିଓ ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ଅତି ସହଜରେ ହଜମ କରିପାରୁନାହାନ୍ତି କିଙ୍ଗ କୋହଲିଙ୍କ ବଡ଼ ବଡ଼ ଫ୍ୟାନ୍।